ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନାକୁ ନେଇକି ସାଂଘାତିକ ଅଣଦେଖା ଅଭିଯୋଗ ରାଜ୍ୟ ଜଳ ପରିଚାଳନାକୁ ନେଇକି ଓଡ଼ିଶା ଛତିଶଗଡ଼ ଭିତରେ ଯେଉଁ ମିଟିଂ ହେବା କଥା ଚଳିତ ବର୍ଷ ତାହା ବାତିଲ ହୋଇଛି। ମାତ୍ର 15 ଦିନ ହାତରେ ସମୟ ଅଛି। ଏ ନେଇକରି ହୀରାକୁଦ ଜଳବନ୍ଧ କର୍ତ୍ତୃପକ୍ଷ ହେଲେ ଛତିଶଗଡ଼କୁ ବାରମ୍ବାର ଚିଠି ଲେଖିଥିଲେ, କିନ୍ତୁ ଚଳିତ ବର୍ଷ ମିଟିଂ ହୋଇପାରିଲାନି। ତ ଆମେ ଦେଖିଛୁ 2011 ଯେଉଁ ବନ୍ୟା ହୋଇଥିଲା ସେତେବେଳେ ମନୁଷ୍ୟକୃତ ବନ୍ୟା ହୋଇଛି ବୋଲି ଗୋଟେ ଅଭିଯୋଗ ଆସିଥିଲା। ତ ଆମ ସହିତ ଅଛନ୍ତି ୱାଟର ଇନିସିଏଟିଭ ଓଡ଼ିଶାର କନଭେନର ରଞ୍ଜନ ପଣ୍ଡା। ଆସନ୍ତୁ ସିଧାସଳଖ କଥା ହେବା ଯେ ହୀରାକୁଦ ଜଳଭଣ୍ଡାର ପରିଚାଳନା ବର୍ତ୍ତମାନ କେଉଁ ଗତିରେ ଚାଲିଛି, ଏ ନେଇକରି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଅର୍ଗସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଗୋଟେ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇଛି, ଏ ନେଇକରି କ'ଣ କହିବେ ଆପଣ? ନାଇଁ, ନିହାତି ହୀରାକୁଦ ଜଳଭଣ୍ଡାରର ପରିଚାଳନାଟା ଓଡ଼ିଶା ପାଇଁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା, ଯେହେତୁ ସେଇଟା ସୃଷ୍ଟି କରାହେଇଛି। ତା'ର 2-3 ଅବଜେକ୍ଟିଭ୍ ଅଛି, ସେଇଟା ଓଡ଼ିଶାର ବହୁତ ଜିନିଷରେ ସେଟାକୁ ନେଇକିରି କରାହୋଇଛି। ଆପଣଙ୍କର ଇରିଗେସନ୍ କୁହନ୍ତୁ, ହାଇଡ୍ରୋ ପାୱାର କୁହନ୍ତୁ, ଆଉ ଗୋଟେ ମେଜର୍ ହେଉଛି ବନ୍ୟା ନିୟନ୍ତ୍ରଣ, ତା'ର ଅବଜେକ୍ଟିଭ୍ ଥିଲା। ତ ବନ୍ୟାଟା ଯେହେତୁ ଓଡ଼ିଶାର ଅଲମୋଷ୍ଟ ଗୋଟେ ରେଗୁଲାର ଫେନୋମେନନ୍, ତ ହୀରାକୁଦର ମାନେ ବନ୍ୟାଟା ବନ୍ୟା ନିୟନ୍ତ୍ରଣଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ତ ତା'ର ପରିଚାଳନାଟା ନିହାତି ଓଡ଼ିଶା ପାଇଁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା। କିନ୍ତୁ ଯେଉଁ ଆମେ ଯେମିତି 2011 ଯେଉଁ ଇସ୍ୟୁଟା ରେଜ୍ କଲୁ, ଯେଉଁଟାକି ଆମେ ମ୍ୟାନମେଡ୍ ଫ୍ଲଡ୍ ବୋଲି କହିଲୁ, ଯେଉଁ ହିସାବରେ ବନ୍ୟାର ପରିଚାଳନାଟା କରାଯାଉଛି, ହୁଏତ ଯେତେ ଡାଇନାମିକ୍ ହେବା କଥା, ଯେଉଁ ସମୟ ଅନୁସାରେ ଯେଉଁ ପରିବର୍ତ୍ତନ ହେବା କଥା, ସେଇଟା କୌଣସି କାରଣରୁ ସେଇଟା ହୋଇପାରୁନି। ତା'ର ଗୋଟେ ଜିନିଷ ହେଲା, ଗୋଟେ ପୁରୁଣା ଡ୍ୟାମ୍ ହେଲାଣି, ତା'ର ଗୋଟେ ବ୍ୟବସ୍ଥାଟା ପୁରୁଣା, କିନ୍ତୁ ନୂଆ ପରିସ୍ଥିତି ବହୁତ ସୃଷ୍ଟି ହୋଇଗଲାଣି ଏ ଭିତରେ। ଯେମିତି ଗୋଟେ ଜିନିଷ ହେଲା, ଛତିଶଗଡ଼ର ଯେଉଁ ନୂଆ ନୂଆ ସବୁ କନଷ୍ଟ୍ରକ୍ସନ୍ ହେଲା, ପ୍ଲସ୍ ଜଳବାୟୁ ପରିବର୍ତ୍ତନର ଯେଉଁ ଇମ୍ପାକ୍ଟଟା ଏତେ ଜୋର ବଢ଼ିଲା, ତ ଏଇସବୁଟାକୁ ହୀରାକୁଦର ବନ୍ୟା ପରିଚାଳନା ନୀତି ସାଙ୍ଗରେ କେମିତି ଇଣ୍ଟିଗ୍ରେଟ୍ କରାଯିବ, କେମିତି ତାକୁ ମିଶେଇକିରି ନୂଆ ପ୍ଲାନ୍ କରାଯିବ, ସେଇଟା ନିହାତି ରୂପରେ କୌଣସି ନା କୌଣସି ଜାଗାରେ ସେତେ ଇଫେକ୍ଟିଭ୍ ହୋଇପାରୁନି। ତ ମୁଁ ଭାବୁଛି ସେଥିପାଇଁ ବର୍ତ୍ତମାନ ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ୟା ଉପରେ ଗୋଟେ ଫ୍ରେଶ୍ ଥିଙ୍କିଂ ଦରକାର ଅଛି। ଗୋଟେ କଥା କୁହନ୍ତୁ, ଯେହେତୁ ଆଜିର ଆମେ ଯଦି ଦେଖିବା ହୀରାକୁଦ ଜଳଭଣ୍ଡାରକୁ, ପାଖାପାଖି ପ୍ରତି ସେକେଣ୍ଡ 491,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ଜଳସ୍ତର 628.39 ଫୁଟ ଅଛି। ତ ଗୋଟେ କଥା କହୁଛନ୍ତି, SRC ନିଜେ କହୁଛନ୍ତି ଯେ ଗୋଟେ ମଧ୍ୟମ ଧରଣର ବନ୍ୟା ହୋଇପାରେ ବୋଲି, କିନ୍ତୁ ଆଗାମୀ 17-18 ଗୋଟେ ଲଘୁଚାପ ହେବା ବୋଲି IMD ଯେଉଁ ଆକଳନ କରିଛି। ତ ବର୍ତ୍ତମାନ ଡେଟ୍ରେ ରୁଲ୍ କପ୍ ଯେଉଁ ଅଛି, ହୀରାକୁଦ ବନ୍ଧର ଯେଉଁ ଜଳଭଣ୍ଡାର ପରିଚାଳନା କରୁଛି, ସେ ରୁଲ୍ କପ୍ର ଯଥାର୍ଥତା କେତେ ରହୁଛି ଆଜି? ମାନେ ସେଇଟା ମୁଁ କହିଲି, ବର୍ତ୍ତମାନ ଯେଉଁ ସେମାନେ କିଛି ବର୍ଷ ହେଲାଣି ସେମାନେ କହୁଛନ୍ତି କି ରୁଲ୍ କପ୍ଟା ମାନେ ପୁରୁଣା ରୁଲ୍ କପ୍ର ଆଉ ଯଥାର୍ଥତା ନାହିଁ, କିନ୍ତୁ ଏଇଟା ବି କହୁଛନ୍ତି କି ଯେଉଁ ନୂଆ କିଛି ରୁଲ୍ କପ୍ ସେମାନେ ତିଆରି କରୁଛନ୍ତି ସେଇଟା ବି କିଛି ଆସିନି। ତ ମୁଁ ଭାବୁଛି ବର୍ତ୍ତମାନ କେଉଁ ହିସାବରେ ମ୍ୟାନେଜ୍ କରାଯାଉଛି, ତା'ର କୌଣସି ହିସାବରେ ଗୋଟେ ନଥିରେ ବୋଧେ କିଛି ମାନେ ପବ୍ଲିକକୁ ଜଣାଯାଏନି। ତ ନିହାତି ରୂପେ ବର୍ତ୍ତମାନର ସ୍ଥିତିକୁ ଦେଖିକିରି ସେମାନଙ୍କୁ ବର୍ତ୍ତମାନ ମୁଁ ଭାବୁଛି ରୁଲ୍ କର୍ପ ତ ବଦଳିବା ଦରକାର, କିନ୍ତୁ ସେ ଟ୍ରେଡିସନାଲ୍ ସିଷ୍ଟମ୍ର ରୁଲ୍ କର୍ପରେ ଆଉ ଚାଲିବନି। ଯେଉଁଟା ଆପଣ କହିଲେ ଗୋଟେ ପରିସ୍ଥିତି ଆସିପାରେ, ଯେଉଁଟା ମୁଁ ନିଜେ ହିଁ ଲେଖିଥିଲି, ଆପଣ ଯଦି ଦେଖିବେ 2-3 ଆଗରୁ ଯେତେବେଳେ ଆପଣଙ୍କର ଗୋଟେ ଦିନରେ ଏଇ ଟୋଟାଲ ଏରିଆରେ ଆମର ସମ୍ବଲପୁର ହୀରାକୁଦ ଉପରମୁଣ୍ଡ ମିଶେଇକିରି 621-622 mm ବର୍ଷା ହେଲା ଗୋଟେ ଦିନରେ। ତ ଆପଣ ଗୋଟେ ଏମିତି ସିନାରିଓ ଆସେ, ଏମିତି ହିଁ ଷ୍ଟଡି କରାଯାଏ, ସେଇଟା 100 ଇୟର୍ସରେ ଆସିପାରେ, 30 ଇୟର୍ସରେ ଆସିପାରେ, 10 ଇୟର୍ସରେ ଆସିପାରେ, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନରେ ଆମେ କିଛି କହିପାରିବାନି। ଏମିତି ଗୋଟେ ଦିନ ସିନାରିଓ ଆସିପାରେ, ଆଜି ଯାହା ପରିସ୍ଥିତି ଅଛି 628 ଫିଟ୍ ଉପରେ ପାଣି ଥିବ, ଆପଣଙ୍କର ସେହି ସମୟରେ ତଳେ ଲଘୁଚାପର ସୃଷ୍ଟି ହେବାର ଥିବ, ଆଉ ସେହି ସମୟରେ ଯଦି 600 mm ବର୍ଷା ହେଲା, ଯଦି ଏମିତି ଗୋଟେ ସିଚୁଏସନ୍ ଆସିଗଲା ତାହେଲେ ହୀରାକୁଦର ଅବସ୍ଥା ଖରାପ ହୋଇଯିବ। ତା'ର ବନ୍ୟା ନିୟନ୍ତ୍ରଣ ପରିସ୍ଥିତି, ତା'ର ବ୍ୟବସ୍ଥା ବହୁତ ମାତ୍ରାରେ ପ୍ରଭାବିତ ହେବ, ଆଉ ନିହାତି ରୂପେ ବହୁତ ଲୋକ ଇମ୍ପାକ୍ଟେଡ଼ ହେବେ। ତ ଭଗବାନ ନ କରନ୍ତୁ ଏହି ପ୍ରକାର ଗୋଟେ ସ୍ଥିତି ଆସୁ ଆମେ ଚାହିଁବା, କିନ୍ତୁ ଜଳବାୟୁ ପରିବର୍ତ୍ତନ ସ୍ଥିତିରେ ଆଉ ଭଗବାନଙ୍କର ବି ଆଶା ଭରସା ବି ରହୁନାହିଁ। ତ ସେଇଥିପାଇଁ ବର୍ତ୍ତମାନ ନିହାତି ରୂପରେ ଗୋଟେ ଫ୍ରେଶ୍ ଥିଙ୍କିଂ, ମୁଁ ଯେମିତି କହୁଛି, ଡ୍ୟାମ୍ର କ'ଣ କରାଯିବ, ଡ୍ୟାମ୍ର ପରିଚାଳନାରେ କ'ଣ ନୂଆ ବ୍ୟବସ୍ଥା ଦରକାର, ସେଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତା ଉପରେ
ଇଣ୍ଟରନ୍ୟାସନାଲ ଏକ୍ସପର୍ଟସ୍ ନ୍ୟାସନାଲ ଏକ୍ସପର୍ଟସ୍ ସମସ୍ତଙ୍କୁ ଡାକିକି ବର୍ତ୍ତମାନ ସମୟ ଆସିଛି ଯେଉଁଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଗୋଟେ ଭୂମିକା ରହିବା କଥା କି ଏଇ ନୂଆ ଜଳବାୟୁ ପରିବର୍ତ୍ତନ ସ୍ଥିତିରେ ଅନ୍ୟାନ୍ୟ ଯେଉଁ ନୂଆ ସିଚୁଏସନ୍ ଆସିଲା ହୀରାକୁଦ ଡ୍ୟାମ୍ର ପରିଚାଳନା କେମିତି ହେବ ତା ଉପରେ ଗୋଟେ ବ୍ୟବସ୍ଥା ସୃଷ୍ଟି କରିବା କଥା ଯେଉଁଟାକି ବର୍ତ୍ତମାନ ସମୟ ଆସିଯାଇଛି। ଆଉ ଗୋଟେ କଥା ଆମେ ଦେଖୁଛୁ ଯେତେବେଳେ ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଗୁଡ଼ାକ ଖୋଲା ହେଉଛି ତ କେବଳ ତଳ ମୁଣ୍ଡରେ ବନ୍ୟା ଆସୁନି ଉପର ମୁଣ୍ଡରେ ଆମେ ଗତ କିଛି ବର୍ଷ ଦେଖୁଛୁ ଯେ ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡ ଯେଉଁ ଅଛି ବରଗଡ଼ ଏରିଆ କଥା କୁହନ୍ତୁ କିମ୍ବା ଝାରସୁଡ଼ାର ଲକ୍ଷ୍ମପୁର ଅଞ୍ଚଳ କଥା କୁହନ୍ତୁ ଏବଂ ଛତିଶଗଡ଼ ଏରିଆରେ କିଛି ଅଞ୍ଚଳ ସେମାନେ ପଛୁଆ ପାଣି ଦ୍ୱାରା ଏଫେକ୍ଟେଡ଼ ହେଉଛନ୍ତି ଏ ନେଇକି କ'ଣ କହିବେ? ସେଇଟା ଗୋଟେ ଜିନିଷ ଆମେ ବହୁତ ଦିନରୁ ରେଜ୍ କରୁଛୁ। ଗୋଟେ ଜିନିଷ ହେଲା ଆପଣଙ୍କର ହୀରାକୁଦ ଜଳଭଣ୍ଡାରର ବନ୍ୟା ନିୟନ୍ତ୍ରଣ ସାଙ୍ଗରେ ଗୋଟେ ଯୋଡ଼ି ହେଇଛନ୍ତି ଯେଉଁଟାକି ସାଧାରଣରେ କେହି ଭାବନ୍ତିନି। ସମସ୍ତେ ଭାବନ୍ତି ତଳମୁଣ୍ଡର ବନ୍ୟା ଉପରେ ଚିନ୍ତା କରନ୍ତି, କିନ୍ତୁ ଯେଉଁ ଲୋକମାନେ ହୀରାକୁଦର ଉପରମୁଣ୍ଡରେ ଅଛନ୍ତି ବହୁତ ଲୋକ ଯେଉଁମାନେ ତାଙ୍କର ଜମି ବି ହରାଇଛନ୍ତି ବିସ୍ଥାପିତ ବି ହେଇଛନ୍ତି, ଯେମିତି ଆପଣଙ୍କର ବରଗଡ଼ର ଅମ୍ବାବନା ଏରିଆରେ ହେଲା, ଆପଣଙ୍କର ଝାରସୁଗୁଡ଼ାର ଯେଉଁ 19 ଖଣ୍ଡ ମୌଜା ହେଲା, ଇଭିନ୍ ରାୟଗଡ଼ର କିଛି ଅଞ୍ଚଳ, ଛତିଶଗଡ଼ର ରାୟଗଡ଼ର କିଛି ଅଞ୍ଚଳ, ଏଇ ସମସ୍ତେ ବ୍ୟାକୱାଟର ଫ୍ଲଡିଂରେ ବହୁତ ଦିନରୁ ଇମ୍ପାକ୍ଟ ହେଉଛନ୍ତି। ତ ତା ଉପରେ ବି ମୁଁ ଭାବୁଛି ବ୍ୟବସ୍ଥାରେ ଗୋଟେ କିଛି ସୃଷ୍ଟି କରିବା କଥା, ସେଇଟାକୁ କେମିତି ମ୍ୟାନେଜ୍ କରାଯିବ ସେଇ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ଚିନ୍ତାଧାରା ନାହିଁ। ଯେହେତୁ ଓଡ଼ିଶା ଛତିଶଗଡ଼ ଭିତରେ ମହାନଦୀକୁ ନେଇକରି ଯେଉଁ ବିବାଦ ଲାଗିଛି, ବର୍ତ୍ତମାନ ତ ମହାନଦୀ ଟ୍ରିବ୍ୟୁନାଲରେ ତା'ର ଶୁଣାଣି ଚାଲିଛି, ଟ୍ରିବ୍ୟୁନାଲ ହେଲେ ଉଭୟ ରାଜ୍ୟ ସରକାରକୁ ଗୋଟେ ଆଲୋଚନା ମାଧ୍ୟମରେ ସମାଧାନ କେମିତି ହେବ ସେଥିପାଇଁ ପରାମର୍ଶ ଦେଇଛନ୍ତି, ଡାଟା ସେୟାରିଂ କେମିତି ହୋଇପାରିବ ସେଥିପାଇଁ ହେଲେ ପରାମର୍ଶ ଦେଇଛନ୍ତି, କିନ୍ତୁ ଆମେ ଦେଖୁଛୁ ଯେଉଁ ହୀରାକୁଦ ଜଳଭଣ୍ଡାର ଯେଉଁ ଜଳ ପରିଚାଳନା ହେବା କଥା ପ୍ରତ୍ୟେକ ବର୍ଷ ଯେଉଁ ମିଟିଂ ହୁଏ ଜୁନ୍ ସେକେଣ୍ଡ ୱିକ୍ରେ ହେବା କଥା କିମ୍ବା ଜୁଲାଇ ମାସରେ ହେବା କଥା, କିନ୍ତୁ ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ତିନି ଥର ଚିଠି ଦେବା ସତ୍ତ୍ୱେ ମଧ୍ୟ ମିଟିଂ ହୋଇପାରିଲାନି, ଏ ନେଇକରି ମୁଖ୍ୟମନ୍ତ୍ରୀଙ୍କ କ'ଣ ରୋଲ୍ ରହୁଛି କ'ଣ କରିବା କଥା? ନାଇଁ, ଟୋଟାଲ ମହାନଦୀ ବିବାଦର ଯଦି ତାକୁ ଗୋଟେ ଓଭରଅଲ୍ ଆମେ ଯଦି ଗୋଟେ ମାନେ ବ୍ୟବସ୍ଥା ହିସାବରେ ଦେଖିବା ଗୋଟେ ସିଚୁଏସନ୍ ହିସାବରେ, ସେଇ ବିବାଦରେ ଦୁଇ ତିନିଟା ଜିନିଷ ପଏଣ୍ଟ ଆଉଟ୍ ହେଇଛି, ଆଉ ସେଇଟା ମୁଁ କାହିଁକି ରିଲେଟେଡ଼୍ ବୋଲି କହୁଛି। ଗୋଟେ ଜିନିଷ ହେଲା ଯେଉଁଟା ଆମେ କହିଛୁ, ଗୋଟେ ଜିନିଷ ହେଲା ଟ୍ରାଇବୁନାଲ୍କୁ ଗୋଟେ କେସ୍ ପଳେଇଗଲାର ଅର୍ଥ ନୁହଁ କି ଦୁଇଟା ରାଜ୍ୟ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କଥାବାର୍ତ୍ତା ଓ ରିଲେସନ୍ସିପ୍ ରହିପାରିବନି, ଯେଉଁଟାକି ନିହାତି ଦରକାର ଅଛି। ତ କିନ୍ତୁ ସେଥିରେ ସେକେଣ୍ଡ ଜିନିଷ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯଦି ଅଥରିଟିଜ୍ ବା ଡ୍ୟାମ୍ ଅଥରିଟିଜ୍ ଚିଠି ଲେଖିବେ ବହୁତ କିଛି ଛତିଶଗଡ଼ ଶୁଣିଲା ଭଳିଆ ଜଣାପଡ଼ୁନି। ତ ଏଥିରେ ଗୋଟେ ନିହାତି ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ଭୂମିକା ରହୁଛି, CWC ର ଭୂମିକା ରହୁଛି, ଇଭିନ୍ ଟ୍ରାଇବୁନାଲ ସେମିତି କହିଦେଲେ କିଛି ହେବନି, କେହି ତ ଜଣେ ଇମ୍ପ୍ଲିମେଣ୍ଟ କରିବ ନା, ତ ସେ ଇମ୍ପ୍ଲିମେଣ୍ଟ କରିବା ଲେଭେଲରେ ସେମାନେ କେବଳ ଗୋଟେ ନିୟମର ଆଖିଠାର ଦେଖେଇକିରି ବା ନିୟମର ବ୍ୟବସ୍ଥା ଅଛି ବୋଲିକିରି ଏଇ ଡିସ୍ପ୍ୟୁଟ୍ସ ଆକ୍ଟରେ, ରିଭର ୱାଟର ଡିସ୍ପ୍ୟୁଟ୍ସ ଆକ୍ଟରେ ଏଇଟା ଅଛି, ଆମେ ତା ଟ୍ରାଇବୁନାଲ ନ କହିଲେ କିଛି କହିପାରିବୁନି, ସେଇଟା ବହୁତ ହାସ୍ୟାସ୍ପଦ କଥା ବୋଲି ମୁଁ ଭାବେ। କାହିଁକି ଗୋଟେ ରାଜ୍ୟ ଅଛି, ଦୁଇଟା ରାଜ୍ୟ ଅଛି, ଗୋଟେ ନଦୀ ଅଛି, ଲୋକ ଅଛନ୍ତି, ସମସ୍ୟା ଅଛି, ତ ଟ୍ରାଇବୁନାଲ କେସ୍ଟାକୁ ଅପେକ୍ଷା କରିକି ଆମେ ଯେ କୌଣସି ଷ୍ଟେପ୍ ନେବାନି ସେଇଟା ନୁହଁ। ତ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଫୋର୍ସ କରିବା କଥା, ଚିଠି ଲେଖିବା କଥା କି ସେ ଛତିଶଗଡ଼କୁ ସେମାନେ ଫୋର୍ସ କରନ୍ତୁ, CWC ସେଥିରେ ଇଣ୍ଟରଭିନ୍ କରୁ, ଦରକାର ପଡ଼ିଲେ ମୁଁ ଭାବୁଛି ଇଭିନ୍ କୋର୍ଟକୁ ବି ଯାଇହେବ। ଯଦି ସେ ଜିନିଷଟା ଡେରି ହେଲା ତ ତା'ର ଗୋଟେ କୌଣସି ରାସ୍ତା ବି ଲିଗାଲ ଓପିନିଅନ୍ ବି ମୁଁ ଭାବୁଛି ସେମାନେ ନେବା କଥା, କାହିଁକି ଏଇଟା ନହେଲେ ଲୋକଙ୍କର ଜୀବନ ଜୀବିକା ଆଉ ପରିବେଶର ସନ୍ତୁଳନ ଉପରେ ବହୁତ ପ୍ରଭାବ ପଡ଼ିବ। ତ ଆଉ ଟିକେ ପ୍ରୋଆକ୍ଟିଭ ରୋଲ୍ ବର୍ତ୍ତମାନ ପ୍ଲେ କରିବା କଥା। ଇଭିନ୍ ଛତିଶଗଡ଼ ସରକାରକୁ ବି ମୁଁ ମେସେଜ୍ ଦେବାକୁ ଚାହିଁବି କି ସେମାନେ ବି ଓଡ଼ିଶାକୁ ଗୋଟେ ଭାରତ ପାକିସ୍ତାନ ଭଳିଆ ଯେଉଁ ଏନିମି ଓଡ଼ିଶା ଛତିଶଗଡ଼ ଭିତରେ ସୃଷ୍ଟି ନ ହଉ, ଆମର ଦୁଇଟା ରାଜ୍ୟ ଗୋଟେ ଦେଶରେ ଆମର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମେ ସୃଷ୍ଟି କରିବା, ନଦୀର ସଂରକ୍ଷଣ, ଲୋକଙ୍କର ଜୀବିକା ଏବଂ ଜୀବନ ସୁରକ୍ଷା ଏହିସବୁ ବିଷୟରେ, ଇଭିନ୍ ଇକୋଲୋଜିକାଲ ଯେଉଁଟା ଆମର ପରିବେଶର ସନ୍ତୁଳନ, ଏଇ ଜିନିଷ ଗୁଡ଼ାକ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଅଛି। ତାକୁ ନେଇକରି ଦୁଇ ଜଣ ଯାହା ବି କରିପାରିବେ, ସେ କେସ୍ଟା ତ ଗୋଟେ ପାର୍ଟିକୁଲାର ପାଣିର ଫ୍ଲୋ ଉପରେ ଡିସାଇଡ଼୍ ହେବ, କିଏ କେତେ ଛାଡ଼ିବ କିଏ କେତେ ରଖିବ, କିନ୍ତୁ ନଦୀର ସଂରକ୍ଷଣଟା ଆହୁରି ଗୋଟେ ବଡ଼ ବ୍ୟବସ୍ଥା। ତ ସେଇଥିପାଇଁ ମୁଁ ଭାବୁଛି ଦୁଇଟା ରାଜ୍ୟ ଭିତରେ ଗୋଟେ ଆମେ ଆରମ୍ଭରେ କହୁଛୁ ଗୋଟେ କୋପରେସନ୍ ଏଗ୍ରିମେଣ୍ଟ ହେବା କଥା ବା ଗୋଟେ ବୁଝାମଣା ସ୍ଥିତିରେ ଗୋଟେ ଡିସ୍କସନ୍ ହେବା କଥା।
ଜାତୀୟ ଭାବେ ହୀରାକୁଦ ଜଳଭଣ୍ଡାର ପରିଚାଳନାକୁ ନେଇକରି ଗୋଟେ ସାଙ୍ଘାତିକ ଅଣଦେଖା କରୁଥିବାର ବିଶେଷଜ୍ଞମାନେ ଅଭିଯୋଗ କରୁଥିବା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦିଗରେ ତତ୍ପରତା ପ୍ରକାଶ କରିବା କଥା ଏବଂ ଆଗାମୀ ଦିନରେ ହୀରାକୁଦ ଜଳଭଣ୍ଡାର ପରିଚାଳନା ଠିକ୍ ଭାବରେ କେମିତି ହୋଇପାରିବ ତା ଉପରେ ଧ୍ୟାନ ଦେବା କଥା। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁରେନ୍ଦ୍ର ବାରିକ ଅର୍ଗସ ନ୍ୟୁଜ।